हाय फ्रेंड। ମୁଁ ଆଜି ଏଇଟା ମୋର ୟୁଟ୍ୟୁବ ଫାଷ୍ଟ ଭିଡ଼ିଓ ବ୍ଲଗ ଚ୍ୟାନେଲ୍। ଆଜି ମୁଁ ଏବେ ମୁଁ ଜଷ୍ଟ ଘରେ ଅଛି, ଠିକ୍ ଅଛି। ଏବେ ମୁଁ ଘରେ ଅଛି। ଏବେ ଆମେ ଯିବା ମନ୍ଦିର ବୁଲି, ଠିକ୍ ଅଛି। ଏବେ ଆମେ ହନୁମାନ ମନ୍ଦିର ବୁଲିବାକୁ ଯିବା। ଲେଟ୍ସ ଗୋ। ଜଷ୍ଟ ଏବେ ମୁଁ ଘରୁ ବାହାରିନି। ଏଇଟା ମୋର ୟୁଟ୍ୟୁବର ଫାଷ୍ଟ ବ୍ଲଗ। ଲାଇକ୍ ଆଉ ସବସ୍କ୍ରିପସନ୍ କରିବେ, ସେୟାର ବି କରିବେ, ଠିକ୍ ଅଛି। ଏବେ ଆମେ ଯିବା ହନୁମାନ ମନ୍ଦିର ବୁଲିବା ପାଇଁ, ଠିକ୍ ଅଛି। ଠିକ୍ ଅଛି, ଏବେ ଆମେ ବାହାରନୁ, ଠିକ୍ ଅଛି। ଏବେ ଆମେ ଯାଉଛୁ ରାସ୍ତାରେ, ଚାଲି ଚାଲିକା ଯିବା। ଚାଲି ଚାଲିକା ଯାଉଛୁ ମନ୍ଦିରକୁ। ହାय ଫ୍ରେଣ୍ଡ, ଏବେ ଆମେ ଚାଲି ଚାଲିକା ଯାଉଛୁ, ଠିକ୍ ଅଛି। ମନ୍ଦିର ଆମେ ଚାଲି ଚାଲିକା ଯାଉଛୁ। ଦେଖନ୍ତୁ ଏଠି ଆମର ଛୋଟ ପିଲା, ଗୋଟେ ଛୋଟ ଛୁଆ ବି ଯାଉଛି, ଠିକ୍ ଅଛି। ଚାଲ ଆମେ ଯିବା ମନ୍ଦିରକୁ। ମନ୍ଦିର ପାଖାପାଖି ହେଇଲୁଣୁ ଆମେ। ଭାଉଜଙ୍କ ପୁଅ ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମେ ମନ୍ଦିରରେ ଚଢୁଛୁ, ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଉଜଙ୍କ ପୁଅ ବି ଜୟ ଶ୍ରୀରାମ, ତୁ ବି କହୁଛୁ ଜୟ ଶ୍ରୀରାମ। ଠିକ୍ ଅଛି, ଏବେ ଆମେ ଦରବାଜା ଗେଟ୍ ଖୋଲିଲୁ। ଗେଟ୍ ଖୋଲି ରହିଯା ରହିଯା ତୁ ରହିଯା। ଦେଖନ୍ତୁ ଆମର ଇଏ ଭାରି ଚଗଲା, ଦେଖନ୍ତୁ। ସିଆଡେ କୁଆଡେ ଯାଉଛୁ? ଠିକ୍ ଅଛି, ଆମେ ମନ୍ଦିରରେ ପହଞ୍ଚିଲୁ ଏବେ। ଦେଖନ୍ତୁ ଏଇଟା ହେଲା ଆମର ହନୁମାନ ମନ୍ଦିର, ଏବେ ନୂଆ ହେଇଛି। ଦେଖନ୍ତୁ ମୁଁ ଏବେ ଟିକେ ଟିକେ ସେ ଦେଖେ, ଏବେ ଟିକେ କ୍ୟାମେରା ଟିକେ ଭଲସେ ଦେଖଉଛି ଆପଣଙ୍କୁ। ଦେଖନ୍ତୁ ଏଇଟା ଆମ ମଧୁବନ ଗାଁ। ନୂଆ ବଜରଙ୍ଗୀ ଏଥର ହେଇଛି, ଏଥର ପ୍ରତିଷ୍ଠା ହେଇଛି ନୂଆ ବଜରଙ୍ଗୀ, ଦେଖନ୍ତୁ। ଆଉ ଗୋଟେ ନେକ୍ସଟ ଭିଡିଓ ମୁଁ ଯେତେବେଳେ କରିବି, ଆପଣ ମାନଙ୍କୁ ପୁରା ଠାକୁରଟାକୁ ଦେଖେଇବି, ଠିକ୍ ଅଛି। ଏବେ ଏଇଟା ମୋ ଫାଷ୍ଟ ବ୍ଲଗ। ଆମର ଲାଇକ୍ ଆଉ ସବସ୍କ୍ରିପସନ୍ କରିବେ। ଦେଖିବା ଆମ ଭାଉଜଙ୍କ ପୁଅ କଣ କରୁଛି। ଇଏ ଠିକ୍ ଅଛି, ଏବେ ଆମେ ମନ୍ଦିରରେ ଅଛୁ। ଦେଖନ୍ତୁ ମନ୍ଦିର, ଜୟ ଶ୍ରୀରାମ। ଇଏ ମୋ ଭାଉଜଙ୍କ ପୁଅ, ଇଏ ମୋ ସାଙ୍ଗରେ ଆଇଛି ମନ୍ଦିର ବୁଲିବାକୁ। ମନ୍ଦିର ବୁଲୁଛି। ବେଟା ଯିବୁନୁ ଘରକୁ? ଘରକୁ ଯିବା? ହଁ ସେ ବି କହୁଛି ହଁ। ଘରକୁ ଯିବା? ଏଠି କଣ ପାଇଁ ଆଇଛୁ? କଣ ପାଇଁ ଆଇଛୁ ଏଠି? ଘରକୁ ଯିବାନି? ଚାଲ ମନ୍ଦିର ବୁଲା ହେଇଗଲା, ଏବେ ଘରକୁ ଯିବା। ଏବେ ଘରକୁ ଯିବା? ଚାଲ ଏବେ ଘରକୁ ଯିବା। ସିଏ ବି ଠାକୁର ପୂଜା କରୁଛି, ଦେଖ। ସେ ଫୁଲ ଆପଣଙ୍କୁ ମନ୍ଦିରର ଫୁଲ ପିକଚର ଟା ଦେଖଉଛି, ଆପଣଙ୍କୁ ଦେଖନ୍ତୁ ଫୁଲ ଭିଡିଓ। ଜୟ ଶ୍ରୀରାମ, ଦେଖୁଛନ୍ତି ଫୁଲ ଭିଡିଓ। ଏବେ ଆମେ ମନ୍ଦିର ଦେଖିଲା, ଆଉ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇମି ଯେ ପୁରା ଠାକୁର ଟା, ଠିକ୍ ଅଛି। ଆମ ଲାଇକ୍ ସବସ୍କ୍ରିପସନ କରିବେ, ଏଇଟା ମୋ ୟୁଟ୍ୟୁବ ଚ୍ୟାନେଲ ଫାଷ୍ଟ ବ୍ଲଗ। ଲାଇକ୍ ଆଉ ସବସ୍କ୍ରିପସନ କରିବେ।